ଓମ୍ ସାଇରାମ। ଆଜି ବାବାଙ୍କର 5 ଗୁରୁବାର ବ୍ରତର ଆରମ୍ଭ କଲି। ସେଥିପାଇଁ ବାବାଙ୍କର ବସ୍ତ୍ର ଆଉ ଆଭୂଷଣ ସବୁ ଗୋଟେ ଜାଗାରେ ସାଇତି କରି ରଖିଦେଲି। ତାପରେ ବାବାଙ୍କ ସ୍ନାନ ପାଇଁ ସବୁ ଜିନିଷ ପ୍ରସ୍ତୁତ କରିଦେଲି। ମୋ ବାବା ଉପରେ ରୁହନ୍ତି ଯେହେତୁ, ମୁଁ ତାଙ୍କୁ ପିଢ଼ା ସହକାରେ, ସମ୍ମାନ ସହକାରେ ଆସି ଗୋଟେ ପିଢ଼ାରେ ବସେଇଦେଲି। ତାପରେ କଳସୀ ବସେଇଦେଲି, କଳସୀରେ ଗୁଆ ରଖିଦେଲି ଆଉ ନଡ଼ିଆ ରଖିଦେଲି ଆଉ ସ୍ୱସ୍ତିକ ମଧ୍ୟ କରିଦେଲି। ତଳେ କିଛି ଧାନ ମଧ୍ୟ ରଖିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସ୍ୱସ୍ତିକ ହେଇଛି। ତାପରେ ଏଠି ଦେଖୁଥିବେ ବାବାଙ୍କର ପାଦୁକା ଥୁଆ ହେଇଛି। ପାଦୁକାର ଦର୍ଶନ କରି କିଛି ନିଜର ମନସ୍କାମନା ମାଗି ନିଅନ୍ତୁ। ତାପରେ ଗୋଟେ କଇଁଛ ମଧ୍ୟ ମୁଁ ରଖିଛି, ଯେହେତୁ ବାବାଙ୍କର କଇଁଛ ବହୁତ ପ୍ରିୟ ଥିଲା ଆଉ କଇଁଛ ବହୁତ ଶୁଭ, ସେଥିପାଇଁ ରଖିଛି। ଏବେ ବାବାଙ୍କର ସ୍ନାନ ଆରମ୍ଭ ହେଲା, ସେଥିପାଇଁ ମୁଁ ପଞ୍ଚାମୃତ ପ୍ରସ୍ତୁତ କରିଛି। କ୍ଷୀରରେ ବାବାଙ୍କୁ ପ୍ରଥମେ ଗାଧେଇ ଦେଲି, ତାପରେ ଦହି, ତାପରେ ମହୁ, ତାପରେ ହଳଦୀ ମାରି ବାବାଙ୍କୁ ସ୍ନାନ କରାଇଦେଲି। ବାବା ବହୁତ ଦୟାଳୁ, ଯାହା ମନରେ ଅଛି ମାଗି ନିଅନ୍ତୁ, ବାବା ନିଶ୍ଚୟ ପୂରଣ କରିବେ ଆପଣଙ୍କର ମନସ୍କାମନା। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବାବାଙ୍କୁ ନିଜର ମନସ୍କାମନା ମାଗି ନେବେ, ନିଶ୍ଚୟ ପୂରଣ ହେବ। ଦେଖନ୍ତୁ, ବାବାଙ୍କର ଏବେ ସ୍ନାନ ପାଇଁ ମୁଁ ସବୁ ପ୍ରସ୍ତୁତ କରିଦେଇଛି। ହଳଦୀ ଲଗେଇ ଦେଇଛି ବାବାଙ୍କୁ। ହଳଦୀ ଲଗେଇଲା ପରେ ଏବେ ବାବାଙ୍କୁ ମହୁରେ ଚନ୍ଦନରେ ପୁଣି ଗାଧେଇ ଦେବି, ସ୍ନାନ କରାଇଦେବି। ଏବେ ଗଙ୍ଗା ଜଳ ଆଣି ବାବାଙ୍କ ଉପରେ ସମର୍ପଣ କଲି। ଗଙ୍ଗା ଜଳରେ ବାବା ସ୍ନାନ କଲେ ଆଉ ବାବା ବହୁତ ଖୁସି ଅଛନ୍ତି। ସ୍ନାନ ସାରିଲା ପରେ ବାବାଙ୍କୁ ମୁଁ ଏବେ ବସ୍ତ୍ର, ଯେହେତୁ ବାବାଙ୍କର ହଳଦିଆ ବହୁତ ରଙ୍ଗ ବହୁତ ପ୍ରିୟ, ସେଥିପାଇଁ ମୁଁ ବାବାଙ୍କୁ ହଳଦିଆ ବସ୍ତ୍ର ପିନ୍ଧାଇ ଦେଲି। ତାପରେ ହଳଦିଆ ବସ୍ତ୍ର ପିନ୍ଧିଲା ପରେ ବାବା କେମିତି ଲାଗୁଛନ୍ତି କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗୁଛନ୍ତି ନା? ବାବା ହଳଦିଆ ବସ୍ତ୍ର ପିନ୍ଧିକି ପୁରା ସୁନ୍ଦର ଲାଗୁଛନ୍ତି। ସତରେ ବାବା କେତେ ସୁନ୍ଦର। କମେଣ୍ଟ କରିବେ ବାବା କେମିତି ଲାଗୁଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କହିବେ ଓମ୍ ସାଇରାମ। ବାବା ପିନ୍ଧିଲା ପରେ ତାଙ୍କୁ ମୁଁ ଏବେ ବାବାଙ୍କୁ ନେଇକି ବାବାଙ୍କ ସ୍ଥାନରେ ରଖିଦେବି। ଏବେ ବାବାଙ୍କୁ ବାବାଙ୍କର ଗଳାର ମାଳ ବି ପିନ୍ଧାଇ ଦେଲି। ଗଳାର ମାଳ ପିନ୍ଧିଲେ ସତରେ ବାବା ପୁରା ଶିରିଡ଼ିର ବାବାଙ୍କଠୁ କିଛି କମ୍ ଲାଗୁନାହାନ୍ତି। ବାବା ତ ଶିରିଡ଼ି ବାବା, କିନ୍ତୁ ଶିରିଡ଼ି ବାବାଙ୍କ ମୁହଁରେ ଯେମିତି ଜଗନ୍ନାଥ ମନ୍ଦିରରେ ଆମେ ପୁରୀ ଗଲେ କେମିତି ଜଗନ୍ନାଥଙ୍କ ମୁହଁ ସୁନ୍ଦର ଲାଗେ, ସେମିତି ଲାଗୁଛନ୍ତି। ତାପରେ ଯେହେତୁ ବାବା ଗାଧେଇ ଆସିଛନ୍ତି, ତାଙ୍କୁ ଥଣ୍ଡା ହେବ ନା, ସେଥିପାଇଁ ମୁଁ ଚା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲି। ଚା ପାଇଁ ମୁଁ କ୍ଷୀର ନେଲି, ତାପରେ ଅଦା ଆଉ ମରିଚ ପକେଇକି ବହୁତ ସ୍ପେଶାଲ ଚା କଲି। ସେମିତି କିଛି ନାହିଁ, ବାବାଙ୍କ ପାଇଁ ଶ୍ରଦ୍ଧା ଆଉ ଭକ୍ତିର ଆବଶ୍ୟକତା ଅଛି। କିଛି ମତଲବ ଏମିତି ନାହିଁ କି ଆପଣ କ୍ଷୀରର ଚା, ଆପଣ ନାଲି ଚାହା ବି ଦେଇପାରିବେ। ଶ୍ରଦ୍ଧାର ସହିତ ବାବାଙ୍କୁ ଯାହା ଦେବେ ବାବା ଆକ୍ସେପ୍ଟ କରିବେ। ସେମିତି କିଛି ନାହିଁ ମୋତେ ଏତେ ପ୍ରକାର ଖାଇବାକୁ ଦେବୁ, ଏତେ ପ୍ରକାର ପିନ୍ଧିବାକୁ ଦେବୁ, ସେମିତି ନାହିଁ। ଶ୍ରଦ୍ଧାର ଭକ୍ତି ଅଛି ତ ବହୁତ କିଛି। ଆଉ ଏବେ ପୂଜାର ମେନ୍ ଆକର୍ଷଣ, ପାନ ଉପରେ ଗୋଟେ ଗୁଆ ରଖିଦେବେ, ନିଜର ମନସ୍କାମନା କହିଦେବେ ଆଉ କିଛି ଅଖଣ୍ଡ ଚାଉଳ ପକେଇଦେବେ। କିଛି ଅଖଣ୍ଡ ଚାଉଳ ପକେଇଲା ପରେ ଏବେ ପାନ ଉପରେ ଗୋଟେ ଗୁଆ ରଖିଦେବେ। ଦେଖନ୍ତୁ ମୋର ସବୁ ସାମଗ୍ରୀ କେମିତି ମୁଁ ସୁନ୍ଦର ଭାବରେ ସଜାଇ ରଖିଛି। ତାପରେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଫୁଲ ଆଉ ବେଲପତ୍ର ରଖିଛି। ବାବାଙ୍କର ଯେହେତୁ ଗୋଲାପ ଫୁଲ ବହୁତ ପ୍ରିୟ, ସେଥିପାଇଁ ମୁଁ ଗୋଟେ ଗୋଲାପ ଫୁଲ ନେଇଛି ଆଉ ତୁଳସୀ ମାଳ ନେଇଛି ଆଉ ଗୋଟେ ପଦ୍ମ ଫୁଲ ଆଉ ବେଲପତ୍ର 5ଟି। ଆପଣ 5ଟି ବେଲପତ୍ର ରଖିପାରିବେ, 3ଟି ବେଲପତ୍ର ରଖିପାରିବେ, ବଟ୍ ମନେ ରଖନ୍ତୁ ବେଲପତ୍ରର ଉପରେ ଚନ୍ଦନର ଟୀକା ଲଗାଇବାକୁ ଭୁଲିବେନି। ତାପରେ ମୁଁ ସବୁ ସାମଗ୍ରୀ ପ୍ରସ୍ତୁତ କରିଦେଲି। ଏବେ ଯିବା ବାବାଙ୍କ ଉପରେ ସବୁ ଜିନିଷକୁ ଆରାମସେ ବେଲପତ୍ରକୁ ସମର୍ପଣ କରିଦେବା, ତୁଳସୀକୁ ସମର୍ପଣ କରିଦେବା ଆଉ ବାବାଙ୍କୁ ସବୁ ଜିନିଷ ରଖିଦେବା। ବାବାଙ୍କ ପାଖରେ ଗୋଟେ ଫଳ ସମର୍ପଣ କରାଯାଏ। 5 ଗୁରୁବାର ବ୍ରତ ଯଦି ଆପଣ କରୁଛନ୍ତି, ନିଜର ମନସ୍କାମନା ରଖି ଆପଣ କୌଣସି ବି ଫଳ ରଖିପାରିବେ। ଆଉ ବାବାଙ୍କର ଯାଆଁଳା କଦଳୀ ବହୁତ ପ୍ରିୟ, ସେଥିପାଇଁ ମୁଁ ବାବାଙ୍କ ପାଖରେ ଯାଆଁଳା କଦଳୀ ମଧ୍ୟ ସମର୍ପଣ କରିଛି। ବଟ୍ ଯଦି ଆପଣ ଯାଆଁଳା କଦଳୀ ପାଉନାହାନ୍ତି, ତାହେଲେ କିଛି କଥା ନାହିଁ, ଆପଣ ଖାଲି ନର୍ମାଲ କଦଳୀ ବି ରଖିପାରିବେ। ତାପରେ ମୁଁ ବାବାଙ୍କର ଯେହେତୁ ଆମ୍ବ ବହୁତ ପ୍ରିୟ, ସେଥିପାଇଁ ଆମ୍ବର ସିଜିନ୍ ଚାଲିଥିଲା, ସେଥିପାଇଁ ମୁଁ ଗୋଟେ ଆମ୍ବ ସମର୍ପଣ କରିଲି। ଯଦି ଆପଣଙ୍କ ପାଖରେ ଆମ୍ବ ନାହିଁ, ଆପଣ କୌଣସି ପ୍ରକାର ଫଳ ବି ସମର୍ପଣ କରିପାରିବେ। ପିଜୁଳି, ସେଓ, କିଛି ବି ସମର୍ପଣ କରିପାରିବେ। ବାବା କହିଛନ୍ତି ନା, କେବଳ ଭକ୍ତି ଆଉ ଶ୍ରଦ୍ଧାର ଆବଶ୍ୟକତା ଅଛି। ମୋତେ ଦେବା ପାଇଁ କିଛି ନଦେଲେ ବି ଗୋଟିଏ ଚାଉଳରେ ବି ମୁଁ ପ୍ରସନ୍ନ। ସେଥିପାଇଁ ସମସ୍ତେ କୁହନ୍ତୁ ଓମ୍ ସାଇରାମ। ତାପରେ ମୁଁ ସବୁ ଫଳ ସମର୍ପଣ କଲା ପରେ ଏବେ ମୋର ମାନସିକ ନାଲିରେ କପଡ଼ା, ମାନେ ସାଲୁ କପଡ଼ା ଗୁଡ଼େଇକି ମୁଁ ଏବେ ନଡ଼ିଆ ବାବାଙ୍କ ପାଦ ତଳେ ସମର୍ପଣ କରିଦେବି ଆଉ ନିଜର ମନସ୍କାମନା ମାଗି ନେବି। ଯେଉଁଥିପାଇଁ ଆପଣ ଏ ବ୍ରତ କରୁଛନ୍ତି, ଆପଣ କୌଣସି ମାନସିକ ରଖି କରୁଛନ୍ତି ୟା ଶ୍ରଦ୍ଧାର ଭକ୍ତିର ସହିତ କରୁଛନ୍ତି, ସେଥିପାଇଁ ଆପଣ ଗୋଟେ ନଡ଼ିଆ ରଖିଦେବେ। ସେଇଟା ମେନ୍। ଯେତେବେଳେ ଆପଣଙ୍କର ବ୍ରତ ପୁରା ହେଇଯିବ, ସେ ନଡ଼ିଆକୁ ନେଇ ଆପଣ ପାଣିରେ ବିସର୍ଜନ କରିପାରିଦେବେ। ସମସ୍ତେ କୁହନ୍ତୁ, ଓମ୍ ସାଇରାମ। ତାପରେ ନଡ଼ିଆରେ ସାଲୁ କପଡ଼ା ମୁଁ ରଖିଲା ପରେ ବାବାଙ୍କୁ ନିଜର ମନସ୍କାମନା ମାଗିଦେଲି ଆଉ ଗୋଟିଏ ଗୋଲାପ ଫୁଲ ରଖିଦେଲି। ଯେହେତୁ ବାବାଙ୍କର ବହୁତ ଗୋଲାପ ଫୁଲ ପ୍ରିୟ, ସେଥିପାଇଁ ମୁଁ, ଦେଖନ୍ତୁ, ମୁଁ ଗୋଲାପ ଫୁଲ ରଖିଦେଲି। ଆଉ ଗୋଲାପ ଫୁଲ ରଖିଲା ପରେ ସତରେ ଯେମିତି ଲାଗୁଛନ୍ତି ବାବା ମୋ ମନର କଥା ଶୁଣିପାରୁଛନ୍ତି। ବାବା ତ ସବୁବେଳେ ଶୁଣନ୍ତି, ଏମିତି ନୁହନ୍ତି କି ବାବା କେବଳ ଗୋଲାପ ଦେଲେ ହିଁ ଶୁଣିବେ। ତାପରେ ମୁଁ ବାବାଙ୍କର ପ୍ରସ୍ତୁତି କରିଦେଲି, ମତଲବ ଭୋଗ। ଭୋଗ ପାଇଁ ମୁଁ କିଛି ଫଳ ନେଲି। ତାପରେ ସମସ୍ତଙ୍କ ପାଇଁ, ବାବାଙ୍କ ପାଇଁ ଆଉ ମୋର ସବୁ ଭଗବାନଙ୍କ ପାଇଁ, ବାବା ପାଇଁ ଗୋଟେ ଥାଳି ରଖିଦେଲି ଆଉ ଗୋଟେ ଭଗବାନଙ୍କ ପାଇଁ ବି, ସବୁ ଭଗବାନଙ୍କ ପାଇଁ ଗୋଟେ ଥାଳିରେ ସବୁ ଭୋଗ ପ୍ରସ୍ତୁତ କରିଦେଲି। ତାପରେ ଭୋଗ ପ୍ରସ୍ତୁତ କରିବା ବଦଲେ ମୁଁ ସବୁ ଜାଗାରେ ଭୋଗ ଦେଇଦେଲି। ମିକ୍ସ ଭୋଗ କରିଛି। ଆପଣ ଚାହିଁଲେ କେବଳ ଆପେଲ ବି ଦେଇପାରିବେ, ଆପଣ ଚାହିଁଲେ କେବଳ ପେଡ଼ା ବି ଦେଇପାରିବେ, ଫୁଲ୍ ଭୋଗ ବି ଦେଇପାରିବେ। ମୁଁ ଯେହେତୁ ମୋ ପାଖରେ ସବୁ ଫଳ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ସବୁ ଫଳ ଦେଇପାରିଲି। ଆପଣଙ୍କୁ ଯାହା ପସନ୍ଦ ଆପଣ ଦେଇଦିଅନ୍ତୁ, ଖାଲି ଭକ୍ତିର ସହ ଦେଲେ ବାବା ଆକ୍ସେପ୍ଟ କରିବେ, ସେମିତି କିଛି ନାହିଁ। ତାପରେ ମୁଁ ମୁଣ୍ଡିଆ ମାରିଦେଲି। ଏବେ ଆଳତି କରିବା। ଆଳତି ପାଇଁ ମୁଁ କର୍ପୂରକୁ ସଜାଡ଼ିକି ରଖିଦେଇଛି, ଝୁଣା ରଖିଦେଇଛି, ଦୀପ ଲଗେଇ ଦେଇଛି। ଆଉ ଯେତେବେଳେ ବାବାଙ୍କର ପୂଜା କରୁଛନ୍ତି ପାଞ୍ଚ ଗୁରୁବାର, ଦୁଇଟା ଦୀପ ଲଗେଇବାକୁ ଭୁଲିବେନି। ଶ୍ରଦ୍ଧା ଆଉ ସବୁରିର ଯେହେତୁ ପ୍ରତୀକ, ସେଥିପାଇଁ ଆପଣ ଦୁଇଟା ଦୀପ ଲଗେଇବେ। ଗୋଟେରେ ଘିଅର ଦୀପ, ଗୋଟେ ରାଶିର ଦୀପ ଲଗେଇବେ। ଆପଣ ଦେଖି ନିଅନ୍ତୁ ବାବାଙ୍କୁ ଆଉ ନିଜର ମନସ୍କାମନା ମାଗି ନିଅନ୍ତୁ। ଏବେ ମୁଁ ସବୁ ଜିନିଷ ଆଳତି ପାଇଁ ପ୍ରିପେୟାର କରିଦେଇଛି। ବାବାଙ୍କର କାକଡ଼ ଆରତି ହେବ, ସେଥିପାଇଁ ଦେଖନ୍ତୁ ମୁଁ ଝୁଣା ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି। ସମସ୍ତେ କୁହନ୍ତୁ, ଓମ୍ ସାଇରାମ। ଓମ୍ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଏ ଦେଶବାସୀଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଦୁଃଖରେ ଆପଣ ଛିଡ଼ା ହୁଅନ୍ତୁ ଆଉ ସୁଖରେ ବି ରୁହନ୍ତୁ। ଏବେ ମୋର ଆଳତି ଚାଲିଛି। ଆଳତି ପରେ ମୋ ବାବାଙ୍କୁ ଖାଇବାକୁ ଦେବି। ଖାଇ ବାବା ଅଲରେଡ଼ି ଖାଇସାରିଲେଣି। ଆଉ ବାବାଙ୍କୁ ମୁଁ କ'ଣ ବା ଦେଇପାରିବି? ମୁଁ ତ ଛାର ମଣିଷଟି ଆଉ ସେ ତ ଭଗବାନ। ବାସ୍, ବାବାଙ୍କୁ ଏତିକି ଦେଇପାରିବି, ମୋ ଭଲ ପାଇବା। ଭଲ ପାଇବାଠୁ ବଡ଼ କିଛି ଜିନିଷ ନାହିଁ ନା। ତ ବାବା, ସମସ୍ତେ କୁହନ୍ତୁ।